କାଲି ଉଠି ପ୍ରଥମେ ମୁଣ୍ଡକୁ ମୁଟିକି ମସାଜ କରିଥିଲି କାହିଁକି ନା ରାତିରେ ମୁଁ ବେଣୀ ପକେଇ ଶୋଇଥିଲି। ତାପରେ ଝିଅ ସହିତ ଟିକେ ଖେଳିଥିଲି ହେଲେ ସେ ଏବେ ଟୀକା ନେଇଛି ଏଯାଏଁ ସେ ଫିଟ୍ ହେଇନି। କିଛି ତ ଟାଇମ୍ ଲାଗିବ। ତାପରେ ତୁଳସୀ ଟିଫିନ ଦେଇ ବିଦା କରିଦେଇଥିଲି। କୁଆଡେ ଯାଉଛି ତାହା ଜାଣିବାକୁ ହେଲେ ଆପଣ ମାନଙ୍କୁ ତା ଆକାଉଣ୍ଟକୁ ଯିବାକୁ ପଡିବ ଯୋଉଥିରେ ସେ ମିନିମଲ ପକଉଛି। ତାପରେ ହାତରେ ଖଣ୍ଡେ ବ୍ୟାଗ ଧରି ମୁଁ ବାହାରି ଯାଇଥିଲି ମୋର ବ୍ଲାଉଜ ଷ୍ଟିଚିଂ କରିବା ପାଇଁ। ଆଉ ଆଜି ଦେଖନ୍ତୁ ସକାଳେ ଟିଫିନରେ ବନେଇଥିଲି ମୁଁ କଣ ଆଳୁଦମ ସହିତ ବରା ଆଉ ଇଟିଲି। ଏତେ ଖୁସି କାହିଁକି ନା ସ୍ୱାମୀ ମୋର ଆଜି ଫେରିଛନ୍ତି। ତାପରେ ସ୍ୱାମୀଙ୍କ ସହିତ ଟିକେ ମାର୍କେଟ ବୁଲି ଯାଇଥିଲି କିଛି ଆବଶ୍ୟକ ଜିନିଷ ଆଣିବା ପାଇଁ। ଯୋଉଠି ଦେଖିଥିଲି ମୁଁ ଏଇ ଜିନିଷଟି ଗୋଟିଏରେ ହେଇଗଲା ମୋର 3ଟି ଡେ ସେଲିବ୍ରେସନ ଯୋଉଥିରେ କି ଥିଲା ଟେଡି ଡେ, ରୋଜ ଡେ ଆଉ ପ୍ରପୋଜ ଡେ। ତାପରେ ବିଲିଂ କରି ଆମେ ବାହାରି ଆସିଥିଲୁ ରୁମକୁ। ଆଉ ସ୍ୱାମୀ ଫଟାଫଟ ବାହାର କରିଦେଇଥିଲେ ଏଇ ଜିନିଷଟି ଲଗେଇବା ପାଇଁ କାନ୍ଥରେ। ପ୍ରଥମେ ସେ ସଫଳ ହେଇନଥିଲେ ବିଫଳ ହେଇଥିଲେ କାହିଁକି ନା ଟାଇଲଟା ଯେହେତୁ ଅପ ଡାଉନ ଥିଲା ସେଥିପାଇଁ ମିରରଟା ଠିକ ସେ ଶୋ କଲାନି। ସେକେଣ୍ଡ ଟାଇମ ଯେତେବେଳେ ତାକୁ ଉଠେଇ ସାରିଲା ପରେ ଡୋର ପଛରେ ଲଗେଇଥିଲେ ସେତେବେଳେ ମିରରର ଶୋଟା ଦେଖାଗଲା। ଏଇ ମିରରର ପ୍ରାଇସଟା ହଉଛି ମାତ୍ର 99 ଟଙ୍କା ଯୋଉଟା କି ଷ୍ଟିକର ଟାଇପର ଆସିବ। ଆପଣ ମାନେ ଯୋଉଠି ବି ଚାହିଁଲେ ତାକୁ ଚିପକେଇ ପାରିବେ। କିଛି ହେଲା ଝିଅ ବାପାକୁ ଦେଖିନଥିଲା ସେଥିପାଇଁ ଟିକେ ଗେହ୍ଲା ହଉଥିଲା। ମୁଁ ବାହାରି ଯାଇଥିଲି ରୋଷେଇ ଘରକୁ ସବୁ ସାଇଜ କରିଦେଇଥିଲି। ତାପରେ ଆଣିଥିବା ଚପଟି କିଛି ବନେଇବି ବାହାର କଲି। ତ ଗାଜର ଆଉ ମଇଦା ଦେଖି ଆପଣ ମାନେ ତ ଭାବି ସାରିଥିବେ ମୁଁ ଆଜି କଣ ବନେଇବି। ହଁ ସାଙ୍ଗମାନେ ଯେହେତୁ ଚପଟା ଆଣିଛି ନୂଆ ତାକୁ ତ ୟୁଜ କରିବାକୁ ପଡିବ ନା ସେଥିପାଇଁ ପ୍ରଥମେ ମୁଁ ବନେଇଥିଲି ମୋମୋଜ। ଏବେ ଆପଣ ମାନେ ମତେ ଫଲୋ କରନ୍ତୁ ଦେଖନ୍ତୁ ମୁଁ କେମିତି ପ୍ରୋସେସରେ ମୋମୋଜ ବନଉଛି। ପ୍ରଥମେ ବନ୍ଧାକୋବି ଆଉ ଗାଜରକୁ ଟିକେ ବଡ ସାଇଜର କାଟିଦେବେ। ତାପରେ ଚପରେ ସେ ସବୁ ସାଇଜ କରି ରଖିଦେବେ। ସବୁବେଳେ ସେଥିରେ ୟୁଜ କରିବେ। ଆଉ ସେ ସୂତାଟାକୁ ଜୋରରେ ଟାଣିବେ ଯାହା ଫଳରେ କି ଭିତରେ ଗ୍ରାଇଣ୍ଡ କରିକି ଆଉ ସେ ସବୁ କୁଟକୁଟ ହେଇଯିବ। ତାପରେ ମଇଦାରେ ଛୋଟ ଛୋଟ ପୁରୀରେ ସେ ସବୁ ଫିଲ୍ କରିବେ ଆଉ ଷ୍ଟିମ କରିଦେବେ। ଦେଖନ୍ତୁ ହେଇଗଲା ମୋର ମୋମୋ ପ୍ରସ୍ତୁତି। ସମସ୍ତେ ଖାଇକି କହିଲେ ୱାଓ। ଆପଣ ମାନେ ସବସ୍କ୍ରାଇବ ନ କରି ଯିବେନି ଆଉ।